ଦୋଷ କ'ଣ ବାହାରୁଛି? ଆରେ ଦୋଷ ପ୍ରତ୍ୟେକ ନାଗରିକର ଅଛି। ହିଟଲର ଥିଲା, ଲାଷ୍ଟକୁ ମଲା ଯାହାକୁ ଲଭ୍ କରୁଥିଲା ତାକୁ ସୁଟ୍ କରି ନିଜେ ସୁଟ୍ ହେଲା। ନେପୋଲିଅନ କରିଥିଲା, ଯେତେ ସମ୍ରା ଆକବର, ଆକବର ତ ରୁମ ଯେତିକି ସେତିକି ହିନ୍ଦୀ ନାରୀକି ସେ ଏନ୍ଜୟ କରିକି ଯାଇଛି। ଏ ଯେତେ ଶାସକ ସମସ୍ତଙ୍କର ୱିକନେସ୍, ଆଉ ଯେତେ କଳାକାର, ପ୍ରତି କଳାକାରଙ୍କର ମାନେ ତିନିଟା ଚାରିଟା ଲେଖା ଷ୍ଟେପିନ୍ ଅଛି। ତେଣୁ ଏଥିରେ ବଡ଼ କଥା ନୁହେଁ, ଏଗୁଡ଼ାକ ଯେଉଁ ସ୍ୱାମୀ ସ୍ତ୍ରୀ ଉହା ହେଉଛନ୍ତି ସେଗୁଡ଼ା କେହି ହୁଅନି ମୋ ମତ। ଏ ଯେଉଁଟା ଭଲ ଷ୍ଟାର, ଭଲ ସିଙ୍ଗର, ଭଲ କଳାକାର, ଭଲ କ୍ରୀଡ଼ାବିତି, ପଦାରେ ସ୍ୱାମୀ ସ୍ତ୍ରୀ ଯେଉଁ ବାଡ଼ିଆ ବାଡ଼ି ତମେ ହେଉଛ, ସେଗୁଡ଼ା ବନ୍ଦ କର। ଯାହା ହେଉଛ ଘରେ କବାଡ଼ ଦେଇକି ହୁଅ, ସବୁ ଶାନ୍ତି ଆସିଯିବ। ହୁମା ସାଗର ବେଶୀ ଆଉ ନଟରପଟର ନହେଇ ତାଙ୍କର ସ୍ତ୍ରୀ ନାଁ କ'ଣ? ସିରିଆ। ତମେ ଆଉ ବେଶୀ ନଟରପଟ ସ୍ୱାମୀ ସ୍ତ୍ରୀ ହେଇକି ଯୋଡ଼ି ହେଇକି ରୁହ, ପିଲାପିଲି ବାହାର କର, ତାଙ୍କୁ ମନିଷ କର, କଳାରେ ତାଙ୍କୁ ଆହୁରି ଉପରକୁ ଉଠାଅ, ତମ ଉପରେ ସିଏ ଉଠିବେ, ତାହେଲେ ଭଲ ହବ। ଆଉ ସିଏ ଆଇଥିଲେ ତାଙ୍କର ବୁଲାବୁଲି କରି ଯିବା ପାଇଁ, ତାଙ୍କର ଯଦି ବିବେକ ଥାନ୍ତା ଜଗନ୍ନାଥ ପାଖକୁ ଯାଇନଥାନ୍ତେ, ତାଙ୍କର ବିବେକ ଥିଲା ଲିଙ୍ଗରାଜ ପାଖକୁ ଯାଇନଥାନ୍ତେ, ତାଙ୍କର ବିବେକ ଥିଲା ଖଣ୍ଡଗିରି, ଉଦୟଗିରି, ଧଉଳିଗିରି ଯାଇନଥାନ୍ତେ, ଯେଉଁଠି ଲକ୍ଷ ଲୋକ ମରିଛନ୍ତି, ତାଙ୍କର ଯଦି ବିବେକ ଥାନ୍ତେ ନଦରକାନ୍ଦ ଦେଖିନଥାନ୍ତେ। ମୁଁ ବାଲରାଜ ଚିଡ଼ିଆଖାନା ଦେଖିଛି, ତାର ଫାର୍ ବେଟର୍ ଆମ ନନ୍ଦନକାନନ, ହ୍ୱାଇଟ୍ ଟାଇଗର, ବ୍ଲାକ୍ ଟାଇଗର, ହରିଣ, ମୟୂର, ବାଘ ଆମର ଓରିଜିନାଲ, ସିଂହ ଆମେ ବାହାରୁ ଛାଡ଼ିଛୁ, ଓଠ ପକେଇ ଛାଡ଼ିଛୁ। କିଛି ନାହିଁ, କିଛି ନାହିଁ, ସେ ତାଙ୍କର ଆସିଥିଲେ ଗୋଟେ ଡେମନଷ୍ଟ୍ରେସନ ଦେଖାଉଥିଲେ, ତାଙ୍କୁ ଇଏ ମନ୍ତ୍ରୀ ଗୁଡ଼ାକର କ'ଣ ଅଛି? ଆରେ ଓଡ଼ିଶାରେ ନବୀନ ପଟ୍ଟନାୟକ, ସୁରେଶ ମହାପାତ୍ର, ନାହିଁ ଆଗ ପାଣ୍ଡିଆ, ତାପରେ ସୁରେଶ ମହାପାତ୍ର, ଏ ତିନି ଜଣଙ୍କ ଶାସନ। ଏ ବାକି ଯେ ଆମେ ସବୁ ମନ୍ତ୍ରୀ ଥିଲୁ, ଆମ ବିନା ପରମିଶନରେ ପତ୍ର ହଡ଼ନି, ଆମେ ଆପ୍ରୁଭ୍ କଲେ କଳିଙ୍ଗ ଷ୍ଟାଡ଼ିୟମ ଅଫିସର ଦେଲେ ହେବନି, ମୁଁ ଲେଖିଲେ ହେବ, ସେକ୍ରେଟେରୀ ଗୋଟେ ବହିଦାର ଥାନ୍ତେ IAS କହିଲେ ସାର୍ ପଇସା ନାହିଁ, ଆପଣ କ'ଣ ହେବ? ମୁଁ କହିଲି ମୁଁ ଆଣିବି ପଇସା, ମୁଁ ଯାଇ ଜାଣିବା ପଟ୍ଟନାୟକ ଦେଖା କଲି, ମୁଁ କାହିଁ ମୋତେ ଦେଇଛ ପେଣ୍ଡୁ ଗଡ଼େଇବା ପାଇଁ? ପଇସା ନାହିଁ, ଟଙ୍କା 10 କୋଟି ବଜେଟ୍, 8 କୋଟି ସାଲେରୀ ଯାଉଛି କର୍ମଚାରୀଙ୍କର, 2 କୋଟିରେ କି ଖେଳ ହେବ ନା କ'ଣ କହୁଛୁ? ମୁଁ କହିଲି 100 କୋଟି କରିଦିଅ, ସେ ସ୍ୱରକୁ 60 କୋଟି କରିଦେଲେ, ସେଇଥିରୁ ସାରା ରାଜ୍ୟ ବାଣ୍ଟିଲି 2 କୋଟି ଅଲ୍ ଯେତେ ଡିଷ୍ଟ୍ରିକ୍ଟ ଆମର ଭବାନୀପାଟଣାଠୁ, କୋରାପୁଟଠୁ, ଜୟପୁରଠୁ, ବାଲେଶ୍ୱରଠୁ, ଭଦ୍ରକଠୁ, କଟକ ସବୁ ଏକାଥରକେ 25 କୋଟି କଳିଙ୍ଗ ଷ୍ଟାଡ଼ିୟମ ଆଜି ଠିଆ ହେଇଛି। ଆଜି ହେଇଥିଲା ବୋଲି ଆଜି ମଡର୍ଣ୍ଣାଇଜ୍ ହେଇ ୱାର୍ଲଡ କପ୍ ହକି ହେଉଛି। ତେଣୁ ଦୁଃଖର ବିଷୟ, ସମସ୍ତଙ୍କୁ ପାସ୍ ଦେବା ପାଇଁ ମୁଁ ନିବେଦନ କରୁଛି।